ଶୂର୍ପଣଖା କେମିତି ହୋଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ସ୍ତ୍ରୀ। ତ୍ରେତୟା ଯୁଗରେ ଶୂର୍ପଣଖା ରାବଣର ଭଉଣୀ ଥିଲା। ଆଜି ଆମେ କାହାଣୀ ମାଧ୍ୟମରେ ଜାଣିବା ଶୂର୍ପଣଖା କେମିତି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ସ୍ତ୍ରୀ ହୋଇଥିଲା। ପୂର୍ବଜନ୍ମରେ ଶୂର୍ପଣଖା ନୟନତାରା ନାମରେ ଜଣେ ଅପ୍ସରା ଥିଲା। ସେ ସ୍ୱର୍ଗରେ ବାସ କରୁଥିଲା। ନୟନତାରାକୁ ରମ୍ଭା, ମେନକା, ଉର୍ବଶୀ ସହିତ ତୁଳନା କରାଯାଉଥିଲା। ଗୋଟେ ଦିନ ସ୍ୱର୍ଗରେ ସବୁ ଅପ୍ସରାମାନେ ନୃତ୍ୟ କରୁଥିଲେ। ସେତେବେଳେ ନୟନତାରା ଦେବରାଜ ଇନ୍ଦ୍ରଙ୍କୁ ଆଖିରେ ଇସାରା କଲା। ଏହା ଦେଖି ଦେବରାଜ ଇନ୍ଦ୍ର ବିଚଳିତ ହୋଇଗଲେ ଏବଂ ନୟନତାରା ଉପରେ ପ୍ରସନ୍ନ ହୋଇଗଲେ। ସେବେଠୁ ନୟନତାରା ଦେବରାଜ ଇନ୍ଦ୍ରଙ୍କର ପ୍ରେୟସୀ ହୋଇଗଲା। ସେହି ସମୟରେ ପୃଥିବୀରେ ବଜ୍ରା ନାମରେ ଜଣେ ଋଷି ତପସ୍ୟା କରୁଥିଲେ। ସେତେବେଳେ ଦେବରାଜ ଇନ୍ଦ୍ର ନୟନତାରାକୁ ପୃଥିବୀ ପୃଷ୍ଠକୁ ପଠାଇଲେ ଋଷି ବଜ୍ରାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। ନୟନତାରା ଋଷିଙ୍କର ତପସ୍ୟା ଭଙ୍ଗ କରିବାରେ ସଫଳ ମଧ୍ୟ ହୋଇଗଲା। କିନ୍ତୁ ଋଷି ବଜ୍ରାଙ୍କର ତପସ୍ୟା ଭଙ୍ଗ ହୋଇବା ପରେ ଋଷି ବଜ୍ରା ବହୁତ କ୍ରୋଧିତ ହୋଇଗଲେ, ଆଉ କ୍ରୋଧରେ ନୟନତାରାକୁ ଅଭିଶାପ ଦେଇଦେଲେ, ହେ ଅପ୍ସରା, ତୁ ଆଜିଠୁ ଏବେଠୁ ରାକ୍ଷସୀ ହୋଇଯିବୁ। ନୟନତାରା ନିଜର ଭୁଲ ବୁଝିପାରି ବଜ୍ରା ଋଷିଙ୍କୁ କ୍ଷମା ମାଗିଲା। ସେତେବେଳେ ଋଷି ବଜ୍ରା କହିଲେ, ରାକ୍ଷସୀ ଜନ୍ମରେ ହିଁ ତୋତେ ଈଶ୍ୱରଙ୍କ ଦର୍ଶନ ମିଳିବ। ତାପରେ ଋଷି ବଜ୍ରା ସେଠାରୁ ଚାଲିଗଲେ, ଆଉ ନୟନତାରା ଅଭିଶାପ କାରଣରୁ ରାକ୍ଷସୀ ହୋଇଗଲା। ସେତେବେଳେ ସେ ଭାବିଲା ବିଧାତାଙ୍କ ଦର୍ଶନ ପରେ ସେ ତାଙ୍କୁ ପ୍ରାପ୍ତ କରିଦେବ। ତା ମନରେ ପ୍ରଭୁଙ୍କୁ ସ୍ୱାମୀ ରୂପରେ ପାଇବାର ଇଚ୍ଛା ଜନ୍ମ ହୋଇଗଲା। ସେ କିନ୍ତୁ ଜାଣିନଥିଲା ପ୍ରଭୁଙ୍କୁ କେମିତି ପ୍ରାପ୍ତ କରାଯାଏ। ଭଗବାନଙ୍କୁ ମୋହରେ ନୁହଁ, ଭକ୍ତିରେ ପ୍ରାପ୍ତ କରାଯାଇପାରେ। ଶୂର୍ପଣଖା ତ୍ରେତୟା ଯୁଗରେ ମାତା ସୀତା କିମ୍ବା ଲକ୍ଷ୍ମଣ ପାଖକୁ ନଯାଇ ସିଧା ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଗଲା। ତା ଭିତରେ ଅହଙ୍କାର ଭାବ ଜାଗ୍ରତ ହୋଇସାରିଥିଲା। ସେ ପ୍ରଭୁ ରାମଚନ୍ଦ୍ରଙ୍କ ଅତି ନିକଟକୁ ଯାଇ କହିଲା, ପୁରା ସଂସାରରେ ମୋ ସମାନ କେହି ନାରୀ ନାହାନ୍ତି, ମାନେ ପୁରା ସଂସାରରେ ମୋ ଛଡ଼ା ଆପଣଙ୍କ ସ୍ତ୍ରୀ ହେବାର ଯୋଗ୍ୟ କାହା ପାଖରେ ନାହିଁ। ଶୂର୍ପଣଖାର ଏକଥା ଶୁଣିବା ପରେ ପ୍ରଭୁ ରାମଚନ୍ଦ୍ର ଜାଣିଗଲେ ଯେ ସେ ଅହଙ୍କାରରେ ଡୁବି ସାରିଛି। ପ୍ରଭୁ ରାମଚନ୍ଦ୍ର ଶୂର୍ପଣଖାକୁ ଲକ୍ଷ୍ମଣଙ୍କ ପାଖକୁ ପଠାଇଦେଲେ। ଲକ୍ଷ୍ମଣଙ୍କ ପାଖକୁ ଗଲା ପରେ ବି ଶୂର୍ପଣଖାକୁ ଉଚିତ ମାର୍ଗ ଜ୍ଞାନ ଆସିପାରିଲା ନାହିଁ। ଲକ୍ଷ୍ମଣ ପୁଣି ଥରେ ଶୂର୍ପଣଖାକୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ପଠାଇଦେଲେ। ପ୍ରଭୁ ରାମଚନ୍ଦ୍ର ଶୂର୍ପଣଖାକୁ କହିଲେ, ମୁଁ ତ ଭକ୍ତି ମାର୍ଗରେ ଅଛି, ତମେ ମାତା ସୀତାଙ୍କ ପାଖକୁ ଯାଅ। ତାପରେ ଶୂର୍ପଣଖା ମାତା ସୀତାଙ୍କ ପାଖକୁ ଗଲା, କିନ୍ତୁ ସେଠାରେ ବି ସେ ଗୋଟେ ଅପରାଧ କରିଦେଲା। ଶୂର୍ପଣଖା ଭାବିଲା ପ୍ରଭୁ ରାମଚନ୍ଦ୍ର ଏ ନାରୀ ପଛରେ ଅଛନ୍ତି, ଯଦି ମୁଁ ଏ ନାରୀକୁ ହିଁ ଖାଇଦେବି କି ମାରିଦେବି ତାହେଲେ ପ୍ରଭୁ ରାମଚନ୍ଦ୍ର ମୋର ହେଇଯିବେ। ଏହା ଦେଖି ଲକ୍ଷ୍ମଣ କ୍ରୋଧରେ ଶୂର୍ପଣଖାର ନାକ କାଟିଦେଲେ। ତାପରେ ଶୂର୍ପଣଖାର ଜ୍ଞାନଚକ୍ଷୁ ଖୋଲିଲା, ଆଉ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟକୁ ପୂରା କରିବା ପାଇଁ ତାଙ୍କର ସହାୟତା କରିଲା, ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ହାତରୁ ଖର୍ବାଦୂଷଣ, କୁମ୍ଭକର୍ଣ୍ଣ, ରାବଣ, ମେଘନାଦ ଆଦି ରାକ୍ଷସମାନଙ୍କୁ ମରାଇଲା। ତାପରେ ପ୍ରଭୁଙ୍କୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ପୁଷ୍କରକୁ ଚାଲିଗଲା, ଆଉ ସେଠାରେ ଜଳରେ ଛିଡ଼ା ହୋଇ ଭଗବାନ ଶିବଙ୍କର ତପସ୍ୟା ଆରମ୍ଭ କରିଦେଲା। ଏମିତି ଶୂର୍ପଣଖା ତପସ୍ୟା କରୁ କରୁ 10,000 ବର୍ଷ ବିତିଗଲା। ସେତେବେଳେ ଭଗବାନ ଶିବ ଶୂର୍ପଣଖାକୁ ଦର୍ଶନ ଦେଲେ, ଆଉ ବରଦାନ ଦେଇ କହିଲେ, ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଶ୍ରୀକୃଷ୍ଣ ରୂପରେ ଜନ୍ମ ନେବେ, ସେତେବେଳେ କୁବ୍ଜା ରୂପରେ ତୁ ଥିବୁ। ସେତେବେଳେ ତୁ ଶ୍ରୀକୃଷ୍ଣ ରୂପରେ ପ୍ରଭୁଙ୍କୁ ସ୍ୱାମୀ ରୂପରେ ପାଇବୁ। ତାପରେ ଯେତେବେଳେ ଦ୍ୱାପର ଯୁଗ ଆସିଲା, ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ଜନ୍ମ ନେଲେ। ଯେତେବେଳେ ଶ୍ରୀକୃଷ୍ଣ କଂସକୁ ମାରିବା ପାଇଁ ମଥୁରାକୁ ଯାଉଥିଲେ, ସେତେବେଳେ କୁବ୍ଜା ରୂପରେ ଶୂର୍ପଣଖା ସହିତ ତାଙ୍କର ଦେଖା ହେଲା। ଶ୍ରୀକୃଷ୍ଣ କୁବ୍ଜା ରୂପରେ ଥିବା ଶୂର୍ପଣଖାକୁ ଠିକ୍ କରିଦେଲେ, କିନ୍ତୁ ସେତେବେଳେ ଶ୍ରୀକୃଷ୍ଣ ଶୂର୍ପଣଖାକୁ ବିବାହ କରିନଥିଲେ। ଏମିତି ବହୁତ ବର୍ଷ ବିତିଲା ପରେ ଭଗବାନ ଶ୍ରୀକୃଷ୍ଣ ନରକାସୁର ନାମରେ ଗୋଟେ ରାକ୍ଷସର ଅନ୍ତ କଲେ, ଆଉ 16,100 ସ୍ତ୍ରୀମାନଙ୍କୁ କାରାଗାରରୁ ମୁକ୍ତ କଲେ। ସେହି ନାରୀମାନଙ୍କୁ ନରକାସୁର ବନ୍ଦୀ ଭାବରେ ରଖିଥିଲା। ସେହି ନାରୀମାନଙ୍କ ମଧ୍ୟରେ ଶୂର୍ପଣଖା ବି ଥିଲା। ସେହି ନାରୀମାନଙ୍କୁ ସମାଜରେ କିଛି ସମ୍ମାନ ମିଳିଲାନି, ତାଙ୍କୁ କେତେ କଥା ଶୁଣିବାକୁ ପଡ଼ିଲା। ସେହି ନାରୀମାନଙ୍କର ସମ୍ମାନ ପାଇଁ ଭଗବାନ ଶ୍ରୀକୃଷ୍ଣ 16,100 ନାରୀକୁ ବିବାହ କରିଥିଲେ। ସେ ନାରୀ ଭିତରୁ ଶୂର୍ପଣଖା ମଧ୍ୟ ଥିଲା। ଏମିତି ଭାବରେ ଶୂର୍ପଣଖା ଭଗବାନ ଶ୍ରୀକୃଷ୍ଣଙ୍କୁ ବିବାହ କରିଥିଲା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଏମିତି ଭଲ ଭଲ କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହାଣୀଟିକୁ ଦେଖିଥିବାରୁ ଧନ୍ୟବାଦ।